ବାଜିଲା ନିର୍ବାଚନୀ ବିଗୁଲ। 24 ଲଢେଇ ପାଇଁ ଯୋଦ୍ଧାଙ୍କ ନାଁ ଘୋଷଣା କଲା ବିଜେପି। ବାରାଣସୀରୁ ପୁଣି ନିର୍ବାଚନ ଲଢିବେ ନରେନ୍ଦ୍ର ମୋଦି। ଗାନ୍ଧୀନଗରରୁ ଅମିତ ଶାହା, ଲକ୍ଷ୍ନୌରୁ ଲଢିବେ ରାଜନାଥ ସିଂ। ମୋଟ 195 ପ୍ରାର୍ଥୀଙ୍କ ତାଲିକା ଜାରି କଲା ପଦ୍ମ ଦଳ। ଏଥିରେ 50 ବର୍ଷରୁ କମ୍ ବୟସର 47 ଜଣ ପ୍ରାର୍ଥୀ, 28 ମହିଳାଙ୍କ ସମେତ 57 ଜଣ ପଛୁଆ ବର୍ଗର ପ୍ରାର୍ଥୀ ତାଲିକାରେ 34 ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁ। 16 ରାଜ୍ୟ ସହ 2 କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରାର୍ଥୀ ଘୋଷଣା। ସବୁ ଚର୍ଚ୍ଚାର ଘଟିଲା ଅବସାନ, କଳ୍ପନା ଜଳ୍ପନାର ହେଲା ଅନ୍ତ। 2024 ମହାଲଢ଼େଇ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଦଳର ଦିଲ୍ଲୀ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି 16 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 195 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଯଦିଓ ଏଥିରୁ ଓଡ଼ିଶାର କୌଣସି ବି ଆସନ ପାଇଁ ନାମ ଘୋଷଣା ହୋଇନାହିଁ, ତଥାପି ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି ଦଳ। ବାରାଣସୀରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ବିଜେପି ଶିବିରରେ ଉତ୍ସାହ। ବାରାଣସୀରେ ବିଜେପି ପକ୍ଷରୁ ବାଣ ଫୁଟାଇ କରାଯାଇଛି ସେଲିବ୍ରେସନ। 16 ରାଜ୍ୟ ଅର୍ 2 କେନ୍ଦ୍ରଶାସିତ ପ୍ରଦେଶ ମେ ସେ 195 ସିଟ୍ସ କା ନିର୍ଣ୍ଣୟ ହୁଆ। उसमें माननीय प्रधानमंत्री जी वाराणसी से चुनाव लड़ेंगे। 34 केंद्रीय मंत्री एवं राज्य मंत्री इनके नाम इस सूची में 195 में है। सेपरि गांधीनगर बीजेपी प्रार्थी हुए गृहमंत्री अमित शाह। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ତାଙ୍କ ପାରମ୍ପରିକ ସିଟ୍ ଲକ୍ଷ୍ନୌରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ସ୍ମୃତି ଇରାନୀ ଆମେଥିରୁ ନିର୍ବାଚନ ଲଢୁଥିବା ବେଳେ ମନୋଜ ତିୱାରୀ ଉତ୍ତର ପୂର୍ବ ଦିଲ୍ଲୀ, ସ୍ୱର୍ଗୀୟା ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜଙ୍କୁ ଉତ୍ତର ଦିଲ୍ଲୀ ପାଇଁ ପ୍ରାର୍ଥୀ କରିଛି ବିଜେପି। ଲୋକସଭା ବାଚସ୍ପତି ଓମ୍ ବିର୍ଲା କୋଟାରୁ ପ୍ରାର୍ଥୀ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କୁ ଥିରୁଅନନ୍ତପୁରମ୍ରୁ ପ୍ରାର୍ଥୀ କରିଛି ବିଜେପି। ନୀତିନ ଗଡ଼କରୀ ପୂର୍ବ ଭଳି ନାଗପୁରରୁ ହେବେ ବିଜେପି ପ୍ରାର୍ଥୀ। ଆପଣ ସମ୍ପୂର୍ଣ୍ଣ କ୍ଷମତାକୁ ଲଗାକେ हम काम करेंगे। मैं माननीय प्रधानमंत्री जी का, आदरणीय राष्ट्रीय अध्यक्ष जी नड्डा जी का, अमित जी का, केंद्रीय नेतृत्व का आभारी हूं। विदिशा से सदैव से मेरा आत्मीय रिश्ता रहा है, फिर एक बार सेवा का सौभाग्य मिला है। सभी को पर्याप्त प्रतिनिधित्व दिया गया है, बहुत संतुलित और बहुत योग्य टीम का चयन भारतीय जनता पार्टी ने किया है। मैं बहुत आभार व्यक्त करती हूं हमारे यशस्वी प्रधानमंत्री श्री नरेंद्र मोदी जी का। अब की बार और फिर एक बार मोदी सरकार, इसके संकल्प पे भाजपा का एक एक कार्यकर्ता नई दिल्ली लोकसभा सीट पर जाएगा और मुझे पूरा यकीन है कि हम तीसरी बार हमारे यशस्वी प्रधानमंत्री श्री नरेंद्र मोदी जी को भारत का प्रधान सेवक बनाएंगे। Have chosen to field me as their candidate in the capital of Kerala, Trivandrum, a state that I belong to, state my family comes from, is a great honor. I am very, very excited. I am very happy. And of course, it is a campaign I look forward to. It is a campaign that I will start very shortly and steer the discussion and veer the discussion to the vital issues that confront our people of Trivandrum. People of Thiruvananthapuram will decide who they believe is more credible to represent them in parliament, who they believe should be the best leader of the country in Delhi. They will decisively, I believe, vote for Prime Minister Narendra Modi ji in these elections and vote me as their MP in these elections to represent them in parliament and in government. 195 ପ୍ରାର୍ଥୀଙ୍କ ଭିତରେ ଅଛନ୍ତି 28 ଜଣ ମହିଳା। ପଛୁଆ ବର୍ଗରୁ 57 ଜଣଙ୍କୁ ଟିକେଟ୍ ଦେଇଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 16 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିବା ବେଳେ ଏଥିରେ ଉତ୍ତରପ୍ରଦେଶର ସର୍ବାଧିକ 51 ଆସନ ରହିଛି। ସେପରି ପଶ୍ଚିମବଙ୍ଗର 26, ମଧ୍ୟପ୍ରଦେଶର 24, ଗୁଜରାଟ ଓ ରାଜସ୍ଥାନର 15 ଲେଖାଏଁ ଆସନ ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଛି। ଆସାମ, ଝାଡ଼ଖଣ୍ଡ ଓ ଛତିଶଗଡ଼ ପ୍ରତ୍ୟେକ ରାଜ୍ୟର 11 ଲେଖାଏଁ ଆସନ, ତେଲେଙ୍ଗାନାର 9, ଦିଲ୍ଲୀର 5, ଉତ୍ତରାଖଣ୍ଡର 3, ଜାମ୍ମୁ କାଶ୍ମୀର ଓ ଅରୁଣାଚଳ ପ୍ରଦେଶର 2 ଲେଖାଏଁ ଆସନ ପାଇଁ
ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଗୋଆ, ତ୍ରିପୁରା, ଆଣ୍ଡାମାନ ନିକୋବର, ଡାମଣ୍ଡ୍ୟୁ ଏସବୁ ସ୍ଥାନରୁ ଗୋଟିଏ ଲେଖାଏଁ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।